ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ ସଭା କରାଯାଇଥିଲା। ଗତ 25 ବର୍ଷ ହେଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ମାତ୍ର ଏଥର ରାଜ୍ୟ ବିଜେପି ଡବଲ ଇଞ୍ଜିନ ସରକାର ମାର୍ଚ୍ଚ 5 ତାରିଖକୁ କେବଳ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଭାବରେ ପାଳନ କରିବା ନିଷ୍ପତ୍ତି ନେବା ସହିତ ପଞ୍ଚାୟତିରାଜ ଦିବସକୁ ଏପ୍ରିଲ 24 ତାରିଖକୁ ବଦଳାଇ ଦେଇଛନ୍ତି। ଏଣୁ ଏହା ବିରୋଧରେ ବିଜେଡି ଦଳ ପକ୍ଷରୁ ନିନ୍ଦା କରାଯିବା ସହିତ ବିଜୁ ପଟ୍ଟନାୟକଙ୍କ ସମ୍ମାନକୁ ହାନି କରିବାକୁ ଏହା ବିଜେପିର ଏକ ହୀନ ରାଜନୀତି ବୋଲି ଦଳୀୟ କର୍ମକର୍ତ୍ତାମାନେ ଏହାକୁ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। ଏଥିରେ ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳ, ବରିଷ୍ଠ ବିଜେଡି ନେତା ରମେଶ ପୂଜାରୀ, ଉମେଶ ପୂଜାରୀ, ସଂଘ ସରପଞ୍ଚ ସଂଘ ସଭାପତି ମନୋଜ ପୁରୋହିତ, ବଦ୍ରିନାରାୟଣ ପାଣ୍ଡିଆ ଏବଂ ଯୁବ ସଭାପତି ଧର୍ମେନ୍ଦ୍ର ବିଶ୍ୱାଳଙ୍କ ସମେତ ସମସ୍ତ ପଞ୍ଚାୟତର କର୍ମକର୍ତ୍ତା ଯୋଗ ଦେଇଥିଲେ। ଦେଖୁନ୍, ଆଜି ଡୁଙ୍ଗରିପାଲି ବ୍ଲକ ସାମ୍ନାରେ ଗତକାଲି ଯେନ୍ ମାର୍ଚ୍ଚ 5 ଥିଲା, ପଞ୍ଚାୟତ ଦିବସ ପାଳନ ହେଉଥିଲା, ତାକେ ବର୍ତ୍ତମାନ ସରକାର ଛୁଟି ବାତିଲ କରି ପଞ୍ଚାୟତରାଜ ଦିବସକେ ବନ୍ଦ କରିକିରି 24 ତାରିଖ କରବାର୍ ଲାଗି ପ୍ରସ୍ତାବ ଦେଇଛନ୍। ଇଟାକେ ଆମେ ଦୃଢ଼ ବିରୋଧ କରୁଛୁଁ। ଗତକାଲି ସୋନପୁର ସଦର ମହକୁମାରେ ବି ନିଷ୍ପତ୍ତି ନିଆ ହେଇଥିଲା ଏବଂ ଦଳର ନିର୍ଦ୍ଦେଶ କ୍ରମେ ଡୁଙ୍ଗରିପାଲି ବ୍ଲକର ସମସ୍ତ ପଞ୍ଚାୟତର ବିଜେଡ଼ି କର୍ମୀମାନେ ଆସିକିରି ବ୍ଲକ ସାମ୍ନାରେ ଆଜି ପ୍ରତିବାଦ ସଭା କରାହେଲା। ଏଥିରେ ବର୍ତ୍ତମାନ ସରକାର ଯେନ୍ ମନମୁଖୀ କାମ କରୁଛନ୍, ଓଡ଼ିଶାର ଯେ ସ୍ରଷ୍ଟା ଥିଲେ, ନୂତନ ଓଡ଼ିଶାର ବିନ୍ଧାଣୀ ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାହାକେ ଖାଲି ଓଡ଼ିଶା ନାଇଁ କି ଭାରତ ନାଇଁ, ସାରା ବିଶ୍ୱରେ ସମସ୍ତେ ପ୍ରଶଂସା କରି ଆସିଛନ୍। ସେ ଯେତେବେଲେ ଦେହ ତ୍ୟାଗ କଲେ, ତାଙ୍କର ଉପରେ ତିନିଟା ଦେଶର ପତାକା ଢପା ହେଇଥିଲା। ସେ ଭଳିଆ ଗୋଟେ ଯୋଗ ଜନ୍ମା ରାଷ୍ଟ୍ରକର୍ତ୍ତା, ତାଙ୍କର ଜନ୍ମଦିନକେ ଇ ସରକାର ଉପେକ୍ଷା କରିଛେ, ସେଥିଲାଗି ଆମେ ଦୃଢ଼ ବିରୋଧ କରୁଛୁ। ତରଫରୁ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସ ବା ବିଜୁ ଜୟନ୍ତୀ ଦିବସକୁ ଯେଉଁଭଳି ଭାବରେ ବର୍ତ୍ତମାନର ବିଜେପି ସରକାର ପରିବର୍ତ୍ତନ କଲେ, ମାର୍ଚ୍ଚ 24 ତାରିଖ କଲେ, ତାର ପ୍ରତିବାଦରେ ଆମେ ସମଗ୍ର ଓଡ଼ିଶାର ସବୁ ବ୍ଲକ ସାମ୍ନାରେ, କଲେକ୍ଟରେଟ୍ ସାମ୍ନାରେ ଗଣ ଆନ୍ଦୋଳନ କରିଥିଲୁ ଯେ ଏଇଟା ଆମର ଓଡ଼ିଶାର ପ୍ରତି ସରକାରଙ୍କର, ବିଜେପି ସରକାରର ଅହଙ୍କାରିଆ ମନୋଭାବ, ବୈମାତୃକ ମନୋଭାବ। ତେଣୁକରି ଏହାର ପ୍ରତିବାଦରେ ଆମେ ବ୍ଲକରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଆମେ ଆନ୍ଦୋଳନ କରିଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ରାଜ୍ୟ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚାବାର ଆମେ ଆନ୍ଦୋଳନ ଜାରି ରଖମୁ ବୋଲି ଆଶା। ବିଜୁ ବାବୁ ଯେଡ଼େ ମାନେ ଆମର ଉତ୍କଳ ଗୌରବ, ଯିଏକି ଆମର ଓଡ଼ିଶାର ମଉଡ଼ମଣି, ତାଙ୍କୁ ତାଙ୍କର ପ୍ରତି ଯେନ୍ ବୈମାତୃକ ମନୋଭାବ ରଖିକିରି ସରକାର ଯେନ୍ ପ୍ରକାର ପଦକ୍ଷେପ ନେଲେ, ସେଥିର୍ଲାଗି ଆମେ ତାକେ ଦୃଢ଼ ନିନ୍ଦା କରୁଛୁଁ। ଯୁବବର୍ଗ ହିସାବରେ ମୋର୍ ତରଫରୁ ଆର୍ ଆମର ଯୁବକ ଭାଇମାନଙ୍କର ତରଫରୁ ମୁଇଁ ଦୃଢ଼ ନିନ୍ଦା କରୁଛେଁ।